ଘରେ ବଳା ହେଇଥିବା ଏତିକି ବିରି ଆଉ ଚାଉଳର ଆଣ ରହିଯାଇଥିଲା। ଏତିକି କ'ଣ କରିବି? ତା ଦେହରେ ଗୋଟେ ବୁଦ୍ଧି ଲଗେଇକି ସୁଜି ପକାଇଦେଲି। ଆବଶ୍ୟକ ଅନୁସାରେ ସୁଜି ଦେଇଦେଲି। ତା ଦେହରେ ପାଣି ଦେଇଦେଇକି 15 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଲି। ସେ 15 ମିନିଟ୍ ପରେ ଏମିତି ଘୋଡ଼େଇ ଦେଇକି ରଖିଦେଲି। ତାପରେ ପରିବା ଗୁଡ଼ା କାଟିନେଲି। ଦେଖିପାରୁଥିବେ, ପରିବା ସବୁ ଆପଣଙ୍କର ଯେଉଁ ପରିବା ଥିବ ଆଭେଲେବୁଲ୍, ସେ ପରିବା ବି ଦେଇପାରିବେ, କଲରାକୁ କେବଳ ଛାଡ଼ିକି। ତାପରେ ମୁଁ ପକାଇଦେଲି ବିନ୍ସ, ଟମାଟୋ, ଗାଜର, ଫୁଲକୋବି ଆଉ ଏଟା ଯେଉଁ ଝୁଡ଼ଙ୍ଗ ଆଉ ମଟର ଛୁଇଁ, ସବୁ ପ୍ରକାର ପରିବା ପକାଇ ଦେଇକି ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି। ପକାଇ ଦେଇକି ଏବେ ଗୋଟେ ଚଟୁରେ ନେଇଗଲି ସୋରିଷ ତେଲ ଆଉ ତା ଦେହରେ ଜିରା, ସୋରିଷ ଆଉ ଭୃଷୁଙ୍ଗା ପତ୍ର ଦେଇ ଦେଇକି ଗୁଳେଇ ଦେଲି। କାରଣ ଛୁଙ୍କଟା ଦେଲେ ଟିକେ ବାସ୍ନାଟା ଭଲ ଲାଗେ ବି, ଟେଷ୍ଟ ଲାଗେ। ତ ଦେଖିପାରୁଥିବେ, ଏମିତି ମାନେ ଆଣଟାକୁ ଗୁଳେଇ ନେଲି। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବ କି ତାୱା, ଯେଉଁଟାରେ ବି କରିପାରିବେ। ତାୱା ବସେଇ ଦେଇକି ତେଲ ଲଗେଇଦେଲି। ତାକୁ ଯେତିକି ଆବଶ୍ୟକ ଅନୁସାରେ ପତଳା କରିପାରିବେ ବି, ମୋଟା କରିପାରିବେ। ମୁଁ ପତଳା କଲି, ସେଥିପାଇଁ ଦେଇ ଦେଇକି ଭଲସେ ତାକୁ ଗୋଲ କରିଦେଇକି ଢାଙ୍କୁଣୀ ଦେଇଦେଲି। ସେ ଢାଙ୍କୁଣୀ ଦେଇ ସାରିଲା ପରେ ଏବେ କାଢ଼ିଦେଲି। ପିଠା ମୋର ସିଝି ଯାଇଛି ଗୋଟେ ସାଇଡ଼୍। ତାପରେ ଉଠିଲାନି। ତାପରେ ଟିକେ ଟାଇମ୍ ଛାଡ଼ିଦେଲି ସେ ଉଠିବା ପାଇଁ ଆଉ ଉପରେ ଟିକେ ତେଲ ଲଗେଇଦେଲି, କାରଣ ପୋଡ଼ିଯିବ ତଳ ସାଇଡ଼୍ଟା। ତାପରେ ପିଠାଟାକୁ ନଉଟି ଦେଲି। ନଉଟି ଦେଲି, ହେଇଗଲା ମୋର ରେଡ଼ି ତାୱା ପିଠା। ଏବେ କଢ଼େଇରେ କରିବା। କଢ଼େଇ କରିବା ପାଇଁ ମୁଁ ଦେଇଦେଲି କିଛି ଆଣ। ଆଣ ଦେଇଦେଇ ତାକୁ ବି ସେମ୍ ପ୍ରୋସେସ୍ରେ ଢାଙ୍କୁଣୀ ଦେଇଦେଲି। ସେ ଢାଙ୍କା ଦେଇଦେଲା ପରେ ସେ ମୋର ହେଇଗଲା। ଢାଙ୍କା ଦେଇ ସେ ବି ରେଡ଼ି ହେଇଗଲା। କିନ୍ତୁ ତାୱା ଠାରୁ କଢ଼େଇରେ ବହୁତ ବଢ଼ିଆ ନରମ ନରମ ବି ହେଇଥିବ। ଦେଖିପାରୁଥିବେ, ବଢ଼ିଆ କଲର୍ ବି ଆସିଲା। ଖାଇ ତ ବହୁତ ଭଲ ଲାଗିଲା। ଆପଣ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି କି ଭଲ ଲାଗୁଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ଭୁଲିବେନି। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମୁଁ ଏଇ ଲଙ୍ଗ୍ ଭିଡ଼ିଓ କରିଛି, ଟିକେ ନର୍ଭସ୍ ଅଛି। ମୋତେ ଟିକେ ପ୍ଲିଜ୍ ହେଲ୍ପ କରିବେ।